ଦିହାତରେ ନହେଲେ ସାଇ ବାଡ଼େଇବେ ଦିହାତରେ, ହଁ ଦିହାତରେ ଦିହାତରେ କ ଭଲ ଲୋକ କିଛୁ ତୋ ଦେହ ଭଲ ନାହିଁ, ତୋତେ ଜ୍ୱର ହଉ କେତେ ରେଡ୍ ରେଡ୍ ହେଇଛି ନା। ସୋ ଫ୍ରେଣ୍ଡସ୍, କ୍ରିଶୁକୁ ଯେଉଁ ଗୁଣ୍ଡି ମହାପ୍ରଭୁ ବାହାରନ୍ତି ସେଇଟା ହେଇଯାଇଛନ୍ତି। ଆଉ ମୁଁ ପୁରୀରୁ ଫେରିଲା ପରେ ତାକୁ ବହୁତ ମାତ୍ରାରେ ଝାଡ଼ା ବାନ୍ତି ହେଲା, ଆଉ ଆମେ ଜାଣିବି ନଥିଲୁ ତ କ'ଣ ପାଇଁ ଝାଡ଼ା ବାନ୍ତି ହେଲା। ତ ଫାଷ୍ଟ ଫାଷ୍ଟ ତା'ର ନଜର ବି ଲାଗିଥିଲା, ତାକୁ ଆମେ ଝାଡ଼ି ବି ଥିଲୁ। ଆଉ ତା'ପରେ ପରେ ମୁଁ ପଳେଇ ଆସିଥିଲି ଆମ ଘରୁ। ହାପି ଗାଡ଼ି ନେଇକି ଯାଇଥିଲେ ବାବା, ବୋଉ ସମସ୍ତେ ଯାଇଥିଲେ କ୍ରିଶୁକୁ ଦେଖା କରିବା ପାଇଁ। ମୁଁ ସେତେବେଳେ ଭିଡ଼ିଓ ସୁଟ୍ କରିନଥିଲି କାହିଁକିନା ମନ ବହୁତ ଖରାପ ଥିଲା, କ୍ରିଶୁର ଦେହ ଏତେ ଖରାପ ଥିଲା ଯେ। ତ ଆମେ ମୁଁ ପଳେଇ ଆସିଥିଲି 9 ତାରିଖ ପଳେଇ ଆସିଥିଲି। ତ କ୍ରିଶୁକୁ ଆସିଲା ପରେ ମୁଁ କାଲି ଦେଖିଲି ଯେ କ୍ରିଶୁକୁ ମାଆ ହେଇଛନ୍ତି, ଯେଉଁ ଗୁଣ୍ଡି ଠାକୁର କହନ୍ତି ସେଇଟା ହେଇଛନ୍ତି। ତ ଭାବିଲି କ୍ରିଶୁକୁଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ତ ଏଇଟାକୁ ଏଇ ଗୋଟେ ଜିନିଷ ବହୁତ ଝାଡ଼ା ବାନ୍ତି ହେଉଛି, ବହୁତ ଇଏ ହେଉଛି, ସେ ଦେଖ କେତେ ୱିକ୍ ହେଇଯାଇଛି, ସେ ପୁରା ବିଲକୁଲ କିଛି ବି ଖାଉନି, ପାଟିରେ କିଛି ମାନେ ପାଣି ଟୋପେ ବି ପିଉନି। ସେ ବହୁତ ଦୁଃଖ ଲାଗୁଛି ସେ ଖାଉନି ବୋଲିକିନା, ତା ପାପା ବି ବହୁତ ଟେନସନ୍ ହେଇଗଲେଣି ସେ ଖାଉନି ବୋଲିକି। ଏମିତିକି ଆମେ ତାକୁ ଆଠଗଡ଼ ବି ନେଇକି ଯାଇଥିଲୁ ଝାଡ଼ା ବାନ୍ଧି ସେ ପାଇଁ, ତ ସେମାନେ ବି ସେମ୍ ସିଚୁଏସନ୍ କହିଲେ। ତ କିଛି ଅସୁବିଧା ନାହିଁ, କିନ୍ତୁ ଆସିଲା ପରେ ମୁଁ ଦେଖିଲି ଯେ ତା'ର ମାଆ ହେଇଛନ୍ତି। ଭଗବାନ କରନ୍ତୁ ଭଲ ହେଇଯାଉ କ୍ରିଶୁ। ଏଇଗୁଡ଼ାକ ନା ହେଇଛି, ଗା ମୁହଁ ହେଇଛି, ଏଇଗୁଡ଼ାକ ମୁହଁ ଗୁଡ଼ାକ ହେଇଛି ନା, ଗୋଡ଼ ହେଇଛି, ହଁ ଏଇଗୁଡ଼ାକ ହେଇଛି। ଏଗୁଡ଼ାକ ହେଇଛି ନା, ଏପଟେ ଦେଖିବା, ପେଟ ଦେଖିବା, ଓହୋ କେତେ ରେଡ୍ ରେଡ୍ ହେଇଯାଇଛି ରେ ବାବା, ଏଗୁଡ଼ାକ ନା କ୍ରିଶୁଟା ଅଛି। କ୍ରିଶୁ କେତେ ସୁଖୀ ଗଲୁଣୁ ନା, ଟିକେ ସାଇକୁ ନମ କରିଦେ ଦିହାତରେ, ଦିହାତରେ ନମ କରିଦେ ଦିହାତରେ, ଦିହାତରେ ନହେଲେ ସାଇ ବାଡ଼େଇବେ ଦିହାତରେ। ପୁଅ ପୁଅ ତୁ ଟିକେ କହିଦେ, ନା ତୁ ଟିକେ ଶାନ୍ତି ଶାନ୍ତି କରିଦେବୁ ଟିକେ, ନା ହଁ ଶାନ୍ତି କରିଦେ, କହିଦେ ଶାନ୍ତି କହିକି କହିଦେବୁ ନା, ଶାନ୍ତି ଶାନ୍ତି। ଲିମ୍ବ ପତ୍ର କ୍ରିଶୁ ତୁ ଟିକେ ଶାନ୍ତି କରିଦେ, ବେଗି କରିଦେ, ହଁ। ସୋ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ଟା ଏଥିପାଇଁ କରୁଛି ଯେ ଯେହେତୁ ଗୁଣ୍ଡି ମାଆ ହେଇଥିଲେ, କ୍ରିଶୁ ଏକ୍ସେସରୁ ଏକ୍ସେସ ପୁରା ଝାଡ଼ା ବାନ୍ଧି ତାର ହଉଥିଲା। ତମେ କାହିଁ କୁନ୍ଥଉଛ, ତ ଫ୍ରେଣ୍ଡସ୍ ଏଇଟା ହେଉଛି ଲହୁଣୀ। ତ କୁହନ୍ତି ଯେ ଗୁଣ୍ଡି ମହାପୁରୀ ହେଲେ 2.5 ଦିନରେ ଗାଧାନ୍ତି, ତ ଆଜି 2.5 ଦିନ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି କ୍ରିଶୁ ଲହୁଣୀ ଲଗାଇକି ସବୁଆଡ଼େ ଗାଧେଇ ସାରିଛି, ତାପରେ ଆଜି ପଣା ପାଣି ବି ଦିଆ ହୁଏ, ତ ବୋଉ ନେଇକି ଯାଉଛନ୍ତି ପଣା ପାଣି ଦେବା ପାଇଁ। ଦେଉଦେବା ଖାଲି ପାଦରେ ରୋପ ସେ ଗଲାଣି ହେରି।
क्रिशु को देखो कितनी सुखी जाए ची झाड़ा रे। क्रिशु ठीक है हाय बोल दे, हाय करिबो न, मेडिसिन देबी तोते खाइया को। सो फ्रेंड्स सेठी मो ब्लॉगटा को एंड करजो, जो माने भी मो चैनल रे नुवा आछन्दि प्लीज मते सब्सक्राइब करंतु एंड बहुत बहुत मात्रा रे शेयर करंतु। क्रिशुर देह कंप्लीटली भलो न हेले भी से एबे टिके भलो अछि, तार झाड़ा टिके कमी जाय छि, तो सेतिपाई से आम पाख पड़ीसा घर जणे अछन्दि पुओ, तांको संगे आसिक टिके खेलुछि, आग अपेक्षा ता देह एबे टिके भलो अछि।